ମୁଁ କାହିଁ ଆସି ମୁଁ ଭିଡ଼ିଓ କରିବି ଭିଡ଼ିଓ ତମେ ତ ପକେଇବ। ନା ବେ କୋଉଟା ତଳାଟା ଉଠିଥିଲା ସେ ବା ଭାଙ୍ଗିଗଲା ଏଇଠି ପୁଣି ହଇଦେଇ ସେଇ ଜଏଣ୍ଟରୁ ବାହାରିଗଲା। ବଡ଼ଟା ରେ ନବରେ ଭାଗ୍ୟର ନାହିଁ ଇଏ ନାଳୁ ଦୌଡ଼ ପାଇ ଏ ଧୋ ଏବେ ପଳେଇଲା ଏଇଠି ମୋର ମାଣ୍ଡି ବସ ଧରିଯିବା କୋଉଠି ମୁସ୍କିଲ ଗୋଟେ ଦେଖାନ୍ତି ଭାଙ୍ଗିଗଲା ତୁମର ଦିଅ ନା ହଉ ପଛ ପଟୁଟା କଣ କୁଆଡ଼େ କୁଆଡ଼େ ଧରି ପାରୁନି ଜାଲି ବା କଲ କଲ କରିଦେଉଛି। ଦେଖା ବିନୁଟି ର ଦେଖା ଏଇଠି କାଢୁ ଦେଖା ଦେଖାଉନି ଖରାପ ଅଛି।